ସହର ମାନକେ ସୁନ୍ଦର କରବାର୍ ସଙ୍ଗେ ତାର ଉନ୍ନତି ଆଉ ବିକାଶ ଦିଗ୍ନେ ଭିନ୍ ଭିନ୍ ଯୋଜନା ମାନେ ରାଜ୍ୟ ସରକାର ହାତକେ ନେଇଛ, ଯେନାଡ଼ୁ କି ଇ ସହର ମାନକେ ସୁନ୍ଦର କରାଯିବାର୍ ସଙ୍ଗେ ବହୁତ ଐତିହାସିକ ଜାଗା ବି ଯେନ୍ଟା ରହିଛେ ତାର ବି ବିକାଶ କରାଯାଇପାରୁଛେ। ପଶ୍ଚିମ ଓଡ଼ିଶାର ହୁରୁତ କୁହାଯାଉଥିବା ସମ୍ବଲପୁର ସହର ବି ଇ ବିକାଶ କାମନେ ଯୋଡ଼ି ହେଇଛେ। ଏତାର ସାଙ୍ଗେ ରହିଛେ ବରଗଡ଼ ସହର ବି। ଆଗେ ଦୁଇ ସହରନେ କାଣ ସବୁ ବିକାଶମୂଳକ କାମ କରାଯିବାର ନେଇକିନା ଏହାଦେ ଯୋଜନା ଚାଲିଛେ ସେସବୁ ବାବଦେ ଜାନମା ପହରାର ଆଜି ଏଇ ଭିଡ଼ିଓନେ। ଜୁହାର, ମୁଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବଦଲିବା ସମ୍ବଲପୁର ସହରର ଚିତ୍ର। ସହରର ବିକାଶ ଆର୍ ଉନ୍ନତିର ଲାଗି କେତନି ଯୋଜନା ହାତକେ ନେଇଛନ୍ ରାଜ୍ୟ ସରକାର। ରାସ୍ତାଘାଟନୁ ନେଇକିନା ଲୋକଙ୍କର ମନୋରଞ୍ଜନ ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯିବା, ଏତାର ସାଙ୍ଗେ ସହରକେ ଆହୁରି ସୁନ୍ଦର କରିକିନା ବନାବାର ଲାଗି କେତନି ଚେଷ୍ଟା ଆରମ୍ଭ ହେଇଛେ। ଏସବୁ ଲାଗି ରାଜ୍ୟ ସରକାରଙ୍କର ମୁକ୍ତା ଆରୁ ଉନ୍ନତି ଯୋଜନା ଆଡ଼ୁ 36 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ହାତକେ ନିଆଯାଇଛେ। ଏ ପ୍ରକଳ୍ପ ଆଡ଼ୁ ଆଗକେ ସହରନେ ବହୁତଟେ ବିକାଶମୁଖୀ କାମ କରାଯିବା। ଏ ନେଇକିରି SMC ଆଡ଼ୁ ସୂଚନା ଦିଆଯାଇଛେ, ଯେନ୍ଟାକି ରାଜ୍ୟ ସରକାରଙ୍କର ପାଖେ 36 କୋଟି ଟଙ୍କା ପ୍ରକଳ୍ପ ଦାଖଲ କରାଯାଇଛେ। ଯେନ୍ ସବୁ ଉନ୍ନତିମୂଳକ କାମ ସବୁ କରାଯିବା ଆଉ ଏଥିର୍ଲାଗି ଯାହା ବି ଖର୍ଚ୍ଚ ବ୍ୟୟ ଅଟକଳ ରଖାଯାଇଛେ ସେସବୁକେ ଆଗେ ରାଜ୍ୟ ସରକାର ମଞ୍ଜୁରୀ ଦେବେ। ଏସବୁକେ ନେଇକିରି ଗୋଟେ ଆଲୋଚନା ବୈଠକ ହେଇଥିଲା। ମଙ୍ଗଳବାର ଜିଲ୍ଲାପାଳଙ୍କର ସମ୍ମିଳନୀ କୁଠରିନେ ଗୋଟେ ବୈଠକ ଯାଇଥିଲା, ଯେନ୍ଠାରେ କି ସବୁ ଆଲୋଚନା କରାଯାଇକିନା ଗୋଟେ 36 କୋଟି ଟଙ୍କାର ପ୍ରକଳ୍ପ କରାଯିବାର ନେଇକିନା SMC ଆଡ଼ୁ ଏହାଦେ ସୂଚନା ଦିଆଯାଇଛେ। ମୁକ୍ତା ଯୋଜନାନେ 9 କୋଟି ଟଙ୍କା ଆର୍ ଉନ୍ନତି ଯୋଜନାନେ 27 କୋଟି ଟଙ୍କାର ପ୍ରକଳ୍ପ SMC ଦାଖଲ କରିଛେ। ମୁକ୍ତା ଯୋଜନା ଆଡ଼ୁ ସହରକେ ସୁନ୍ଦର କରାଯିବାର ଦିଗ୍ନେ କାମ କରାଯିବା, ପାର୍କରୁ ନେଇକରି ଖୋଲା ଆକାଶ ତଳେ ଜିମ୍, ଶିଶୁ ଉଦ୍ୟାନ ଲେଖେନ୍ କେତନି କାମ କରାଯିବା। ଏ କାମନେ ସହଯୋଗ କରିବେ ସ୍ୱୟଂ ସହାୟକ ସଂଘର ସଦସ୍ୟମାନେ। ସହରାଞ୍ଚଳରେ ଥିବାର ମିଶନ ଶକ୍ତିର SSG ଗ୍ରୁପ୍ର ମହିଳାମାନେ ଏ କାମ କରିବେ, ତାହାକୁ ଏ ଦାୟିତ୍ୱ ଦିଆଯାଇଛି। କିଏ କେନ୍ତାକିରି ସହରକେ ଆହୁରି ସୁନ୍ଦର କରାଯିବା ସେଥିର୍ଲାଗି ଏ ଟଙ୍କା ସବୁ ଖର୍ଚ୍ଚ କରାଯିବା, ଯେନ୍ଟାକି ମୁକ୍ତା ଯୋଜନା ଆଡ଼ୁ ରହିଛେ 9 କୋଟି ଟଙ୍କା। ସେନ୍ତା 27 କୋଟି ଟଙ୍କା ଉନ୍ନତି କାମନେ ଲଗାଯିବା। ରାସ୍ତାଘାଟନୁ ନେଇକିନା ସହରନେ ଥିବା ଦୁସ୍ରା ଭିନ୍ ଭିନ୍ ସମସ୍ୟା, ଡ୍ରେନ୍ ସମସ୍ୟା, ଏସବୁ ନେଇ ବାକି 27 କୋଟି ଟଙ୍କା ଲାଗ୍ବା। ଆଇବାର ହପ୍ତେ ଭିତରେ ସବୁ କାମ ଲାଗି ଟେଣ୍ଡର ଡକାଯିବା ସମ୍ବଲପୁରରେ। ଏତାର ଆଗରୁ ବି ସମ୍ବଲପୁରର ଉନ୍ନତି ଆଉ ବିକାଶ ଲାଗି ଭିନ୍ ଭିନ୍ ଯୋଜନାମାନେ କାର୍ଯ୍ୟକାରୀ କରାଯାଉଛେ, ଯାର ଭିତରେ ସମ୍ଲି ଯୋଜନା ବି ରହିଛେ। ଆଉ ଏହାଦେ ଯେନ୍ ମୁକ୍ତା ଆରୁ ଉନ୍ନତି ଯୋଜନା କାର୍ଯ୍ୟକାରୀ ହେଲେ ଆଗକେ ସହରବାସୀ ଆହୁରି ଲାଭ ପାଇପାରିବେ, ସୁବିଧା ପାଇପାରିବେ। ସିଆଡ଼େ ବରଗଡ଼ ସହରର ବି ଉନ୍ନତି ଆଉ ବିକାଶ ଲାଗି ଏ ମୁକ୍ତା ଆରୁ ଉନ୍ନତି ଯୋଜନା ଆଡ଼ୁ ପ୍ରକଳ୍ପ ହାତକେ ନିଆଯାଇଛେ। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ଭାରନେ ଗୋଟେ ବୈଠକ ଡକାଯାଇଥିଲା, ଯେଉଁଥିରେ କି 5 ସଚିବ VK ପାଣ୍ଡିଆନ ଭିଲ୍ ସାମିଲ ହୋଇଥିଲେ। ସେ ଭର୍ଚୁଆଲ ମାଧ୍ୟମରେ ଏହି ବୈଠକରେ ସାମିଲ ହୋଇଥିଲେ। ବରଗଡ଼ ବିଧାୟକ ବିଲ୍ ସାମିଲ ହୋଇକରି 145 ଛୋଟ ବଡ଼ ପ୍ରକଳ୍ପ ଲାଗି ପାଖାପାଖି 12 କୋଟି 14 ଲକ୍ଷ ଟଙ୍କାର ବ୍ୟୟ ଅଟକଲ ଦେଇଛନ୍। ଜଲ୍ଦି ତାକେ ମଞ୍ଜୁରୀ ଦିଆଯାଇକିରି କାମ ଆରମ୍ଭ ହେବାର ନେଇକିରି କହିଛନ୍ 5 ସଚିବ VK ପାଣ୍ଡିଆନ। ଆଇବାର ଦିନେ ଖାଲି ସମ୍ବଲପୁର କି ବରଗଡ଼ ସହର ନୁହେଁ, ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ସହରମାନଙ୍କର ଉନ୍ନତି ଆର୍ ବିକାଶ ଦିଗ୍ନେ ବି କାମ କରାଯିବା। ଏ ମୁକ୍ତା ଆର୍ ଉନ୍ନତି ଯୋଜନା ଆଡ଼ୁ ଭିନ୍ ଭିନ୍ ପ୍ରକଳ୍ପମାନେ ହାତକେ ନିଆଯାଇକିରି ବିକାଶ ଦିଗ୍ନେ କାମ କରାଯିବା ନେଇକିନା ରାଜ୍ୟ ସରକାରଙ୍କର ଆଡ଼ୁ ଚାଲିଥିବାର ଏ ଯୋଜନାନେ ଆଗକେ ଲୋକେ ଆହୁରି ସୁବିଧା ପାଇପାରିବେ ବୋଲିକିନା ଆଶ କରାଯାଉଛେ। ତ ପହରା ରାଜ୍ୟରେ ଭିଡ଼ିଓ ନେ ଏତିକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ ବକ୍ସରେ ଲେଖୁନ୍। ଯଦି ଫେସବୁକ୍ରେ ଦେଖୁଛନ୍ ପେଜ୍କେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନାଇଁ ଭୁଲିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା ଝାଲ।